ଆଇସିସି ଟେଷ୍ଟ ରାଙ୍କିଙ୍ଗର ଯେଉଁ ସଦ୍ୟତମ ତାଲିକା ପ୍ରକାଶ ପାଇଛି ସେଥିରେ ବ୍ୟାଟିଂରେ ଟପ୍ ଟେନ୍ ତାଲିକାରୁ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର କପ୍ତାନ ରୋହିତ ଶର୍ମା। କେନ୍ ୱିଲିୟମସନ୍ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି, ଲାବୁସେନ୍ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି, ଅଶ୍ୱିନ୍ ବୋଲିଂ ବୋଲର ହିସାବରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଅଲରାଉଣ୍ଡର ହିସାବରେ ଟେଷ୍ଟ ରାଙ୍କିଙ୍ଗରେ ରବୀନ୍ଦ୍ର ଜାଡେଜା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯଦି ଦିନିକିଆ କଥା ଦେଖିବା ତାହେଲେ ଦିନିକିଆରେ ବ୍ୟାଟିଂ ହିସାବରେ ଯଦି ଦେଖିବା ବାବର ଆଜମ ନିଜ ସ୍ଥାନ ପକ୍କା କରିଛନ୍ତି ବା ନମ୍ବର ୱାନ୍ ସ୍ଥାନରେ ସେ ଅଛନ୍ତି ଏବଂ ଅଷ୍ଟମ ଏବଂ ନବମ ସ୍ଥାନରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଅଛନ୍ତି। ଆଉ ଯଦି ବୋଲିଂ କଥା ବିଚାର କରାଯାଏ ସିରାଜ ପ୍ରଥମ ସ୍ଥାନରୁ ଖସି ଆସି ତୃତୀୟ ସ୍ଥାନରେ ଅଛନ୍ତି ଏବଂ ଅଷ୍ଟ୍ରେଲିଆର ଖେଳାଳି ବା ଅଷ୍ଟ୍ରେଲିଆର ପେସ୍ ବୋଲର ହେଜେଲୱୁଡ୍ ନମ୍ବର ୱାନ୍ ସ୍ଥାନ ଅଧିକାର କରିଛନ୍ତି। ଇଏ ଥିଲା ଆଇସିସି ପକ୍ଷରୁ ପ୍ରକାଶିତ ସଦ୍ୟତମ ତାଲିକା।